କଣ କବାଟ ଫବାଟ କିଛି ଖୋଲି ନାହାନ୍ତି କଣ ଆଙ୍କ ନିଦ ପ୍ରବଳ। ଏଇଟା ଭାରି ଉଦ୍ଧତ ହେଲାଣି ଏଗୁଡାକ ମାନେ କବାଟ କଣ୍ଟା କିଛି ଦଉନାହାନ୍ତି ଶୋଇ ଉଠୁଛନ୍ତି ଆକୁ ଆକୁ ଦେବି ଆଉ ହେଲା। ଏଇଟା ଉଦ୍ଧତ ଯୋଉ ନୁହଁ ଏମାନେ ଗୋଟେ ଉଦ୍ଧତ ହେଇଗଲା। ଆଜି ଗୋଟା ଅଡାରେ ପିଟି ସବୁ ପିଠି ଫଟେଇ ବାଡେଇ ପୁରା ଆଜି ମାଡ ମାନେ ଅଲଗା ପ୍ରକାର ମାଡ ହେଲା। ଆଜି ମାଡ ହବ ଚାଲ ଚାଲ ଆଜି ଫଟେଇ ବାଡେଇ ଆଡାଇଲୁ ଏଠିକି ଏଠି ଆସ। କବାଟ ଫବାଟ ସବୁ ଖୋଲା ବୁଝିଲୁ। କବାଟ ଫବାଟ ସବୁ ଖୋଲା ତମେ ସେ ଘରେ ବସି ପଡିଛ ସବୁ ମତେ ଖାଲି ଏତିକି ଖାଲି ଉତ୍ତର କବାଟ ଖୋଲା କଣ ତମେ ପୁରା ଆଇଲ ଏନେ ଗାଡି ସାଉଣ୍ଡ ହେଲା ଆଇଲ ପୁଣି କବାଟ ଖୋଲା କଣ କବାଟ ଖୋଲା ଗାଡି ସାଉଣ୍ଡ ତ ଶୁଣା ହଁ କଣ ସବୁ କହିକି ଆଉଥିଲ ଶୁଣିଛି ଯାଉ ସବୁ ସେ ଘରକୁ ସେ ଘରେ ସବୁ ଅଛନ୍ତି ମତେ କିଛି କହିନି ସେ ଘରକୁ ଯାଉ ମୁଁ ତ କିଛି କହିନି ମୁଁ କିଛି ଚାଲ ମୋ କଣ ଯାଇଲି ମୁଁ ମୋର ଶୋଇବି ମତେ ସାଙ୍ଗରେ କାହାର କଣ ଅଛି। କଣ କହୁଛ ସେଗୁରା ଆମକୁ ବାଡେଇବ ନାଇଁ ଏମିତି ବାଡେଇଲା ବୋଲା ହଁ ଏମିତି ବାଡେଇଲା ଆମକୁ ମାର ଭାଇ ପଳେଇଲା ମାର